ପଞ୍ଚଭୂତରେ ଲୀନ ହେଲା ସୁନାମ ଧନୀୟ ଗାୟିକା ତପୁ ମିଶ୍ରଙ୍କ ପାର୍ଥିବ ଶରୀର। ଗତକାଲି ରାତିରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ସତ୍ୟନଗର ସ୍ଥିତ ଶ୍ମଶାନରେ ତପୁ ମିଶ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ 28 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତପୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ପରେ ଫୁସ୍ଫୁସ୍ ସଂକ୍ରମଣ ଘଟି ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଶନିବାର ରାତିରେ ତାଙ୍କର ପରଲୋକ ଘଟିଛି। ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଏବେ ବି ତ ମୋତେ ବିଶ୍ୱାସ ହେଉନି କି ତପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡ଼ୁଛି। ସିଏ ବହୁତ ଭଲ, ସମସ୍ତଙ୍କୁ ମାନେ ଯାହା ପାଇଁ ମାନେ ଯିଏ ଦୁନିଆକୁ ହସାଏ ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ତ ଏଇ ଯେ ବିଶ୍ୱାସ ହେଉନି, ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି, ତ ଦିସ୍ ଇଜ୍ ନଟ୍ ଦ ରାଇଟ୍ ଏଜ୍ ଟୁ ଗୋ। ଏଇଟା ଏକ୍ସେପ୍ଟେନ୍ସ ହେବନି, ଏଇଟା ଆମେ ଆକ୍ସେପ୍ଟ କରିପାରୁନୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ସହ ରୁହନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଲସ୍, ଏଇ କ୍ଷତି ଅପୂରଣୀୟ କ୍ଷତି, ୟାକୁ ତ କେହି ପୂରଣ କରିପାରିବେନି। କିନ୍ତୁ ତପୁ ମିଶ୍ରଙ୍କ ଜାଗା କେହି ନେଇପାରିବେନି, ସବୁଦିନ ସେ ଚିର ସ୍ମରଣୀୟ ହୋଇକି ରହିବେ। କଳାକାର କେବେ ମରେ ନାହିଁ, କେବଳ ତା'ର ବଡ଼ିଟା ଯାଏ, ସବୁବେଳେ ସେ ଅମର ହୋଇକି ଥାଏ। କଳାକାର ଥିଲେ, ଯେମିତି କଣ୍ଠଶିଳ୍ପୀ ଥିଲେ, ସେମିତି ବହୁତ ଭଲ ମଣିଷ ଥିଲେ। ତାଙ୍କ ସହିତ ପର୍ସନାଲି ଫ୍ୟାମିଲି ସହିତ ବହୁତ ଭଲ ସମ୍ପର୍କ, ତାଙ୍କ ହଜବେଣ୍ଡ ସହିତ ବହୁତ ଭଲ ସମ୍ପର୍କ। ତ ଏ ଜିନିଷ ବିଶ୍ୱାସ କରି ହେଉନି ଯେ ଏମିତି କିଛି ଘଟିଗଲା ବୋଲି, ଆଉ ମୋ ପାଖରେ ବିଶେଷ ଶବ୍ଦ ନେଇକି କହିବା ପାଇଁ ଜିନିଷ।